ଏହି ପୂର୍ଣ୍ଣ ବସ୍ତୁର ଏହା ଅଧା ଏହା ଏକ ଅଧା ଏବଂ ଏହା ଏକ ଅଧା ଏଗୁଡ଼ିକ ହେଉଛି ଚତୁର୍ଥାଂଶ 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 ଏହି ପୂର୍ଣ୍ଣ ବସ୍ତୁରେ ବିଭାଜିତ ଅଧା ଏଇ ଅଧା ଏଇ ଅଧା କିମ୍ବା ଦୁଇଟି ସମାନ ଅଂଶ ଏହା ଚତୁର୍ଥାଂଶ କିମ୍ବା ଚାରି ସମାନ ଅଂଶ ଅର୍ଥାତ୍ ଏହାକୁ ମଧ୍ୟ ଅଧା କୁହାଯାଏ ଏବଂ ଏହାକୁ ମଧ୍ୟ ଅଧା କୁହାଯାଏ ଏହି ଅଧାଟି ଏହି ଅଧା ସହିତ ସମାନ କି ଆମେ ଏହା ପୂର୍ବରୁ ମଧ୍ୟ ପଚାରିଥିଲୁ ଏହି ଅଧାଟି ଏଇ ଅଧା ସହିତ ସମାନ କି ଆମେ କେଉଁ ଉତ୍ତର ପାଇଲୁ ହଁ ଆମର ଏଇ ପୂର୍ଣ୍ଣ ବସ୍ତୁ ଥିଲା ଯାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ଆମେ ଏହାକୁ ଏଠାରେ ରଖି ପୁନର୍ବାର ଯାଞ୍ଚ କରି ସିଦ୍ଧାନ୍ତ ନେଇଥିଲୁ ଆମେ ନିଜେ ଏଥିରୁ ଅଧା ପାଇଛୁ ତେଣୁ ଏଇ ଅଧା ଏଇ ଅଧା ସହିତ ସମାନ ତେଣୁ ଉଚ୍ଚ ଗ୍ରେଡ୍ରେ କ୍ଷେତ୍ରର ସାହାଯ୍ୟରେ ଆମେ ସଠିକ୍ ପ୍ରସଙ୍ଗ ପାଇପାରିବା ଅର୍ଥାତ୍ ଯେତେବେଳେ ଆମେ ଏହି କ୍ଷେତ୍ରକୁ ଗଣନା କଲୁ ସେତେବେଳେ ଉଭୟ କ୍ଷେତ୍ର ସମାନ ହୋଇଗଲା ତେଣୁ ଆମେ ଏଠାରେ ଗୋଟିଏ ପୂର୍ଣ୍ଣବସ୍ତୁର ଦୁଇଟି ସମାନ ବିଭାଜନ କରିଛୁ ଯାହାକି ଆମେ ପାଇଛୁ ଏହି ଅଧା ମଧ୍ୟରେ ପାର୍ଥକ୍ୟ କ'ଣ ଏଗୁଡ଼ିକ ସମାନ କି ଅଲଗା ଉତ୍ତର ହେଉଛି ଏହି ଅଧା ହେଉଛି ପୂର୍ଣ୍ଣବସ୍ତୁର ଅଧା ଏବଂ ଏହି ଅଧା ହେଉଛି ପୂର୍ଣ୍ଣବସ୍ତୁର ଅଧା ଏହାକୁ ଆମେ ଆମର ସାଧାରଣ ଉପଭାଷାରେ ଅଧା ବୋଲି କହିଥାଉ କିନ୍ତୁ ଏହା ପୂର୍ଣ୍ଣବସ୍ତୁର ଦୁଇଟି ଅଧା ମଧ୍ୟରୁ ଗୋଟିଏ ଏବଂ ଏହି ବସ୍ତୁର ଦୁଇଟି ଅଧା ମଧ୍ୟରୁ ଗୋଟିଏ ଆଗକୁ ବଢ଼ିବା ଏହି ଚତୁର୍ଥାଂଶ ଏବଂ ଏହି ଚତୁର୍ଥାଂଶ ସମାନ କି ଏହି ପୂର୍ଣ୍ଣ ବସ୍ତୁରେ ଏହା ଏକ ଚତୁର୍ଥାଂଶ କିମ୍ବା ଚାରି ସମାନ ଭାଗରୁ ଏକ ଅଂଶ ତାହା ହେଉଛି ଏହି ଚାରି ସମାନ ଭାଗରୁ ଏକ ଅଂଶ ଏହି ଚାରି ସମାନ ଭାଗରୁ ଏକ ଅଂଶ ସହିତ ସମାନ ହୋଇପାରିବ ନାହିଁ କାରଣ ଚାରି ସମାନ ଭାଗରୁ ଏକ ଅଂଶ ଏହି ପୂର୍ଣ୍ଣ ବସ୍ତୁରୁ ଆସିଛି ଏବଂ ଚାରି ସମାନ ଭାଗରୁ ଏକ ଅଂଶ ଏହି ପୂର୍ଣ୍ଣ ବସ୍ତୁରୁ ଆସିଛି ଏବେ ଏହି ଆକୃତି ବାଛିବା ଆମେ ବର୍ତ୍ତମାନ ଅନିୟମିତ ଭାବରେ ଏକ ଆକୃତି ନେଇଛୁ ଏହା କି ଆକୃତି ଏହା ଏକ ଆୟତ୍ କ୍ଷେତ୍ର ଏହି ଆୟତକାର ଆକୃତିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବା ସମ୍ଭବ କି ତାହା ହେଉଛି ଦୁଇଟି ସମାନ ଅଧା ହଁ ତେବେ ଏହି ଆକୃତି କିମ୍ବା ଏହି ଅଂଶ ପାଇଁ କେଉଁ ନାମ ଦିଆଯାଇପାରେ ପୂର୍ଣ୍ଣ ବସ୍ତ୍ର ଦୁଇ ସମାନ ଭାଗରୁ ଏକ ଅଂଶ କିମ୍ବା ଏହି ଧଳା ଖଣ୍ଡଟି ଏହି ହଳଦିଆ ଆୟତକାରର ଅଧା ଅଂଶ ତେଣୁ ଏହିସବୁ ସମୟରେ ଯେତେବେଳେ ଆମେ ଏହି ଅଂଶକୁ ଏଠାରେ ରଖିଲୁ ଆମେ ଏହାକୁ ଚତୁର୍ଥାଂଶ ବୋଲି କହିଲୁ କିନ୍ତୁ ଯେତେବେଳେ ଆମେ ଏହାକୁ ଏହି ଆକୃତିରୁ ନେଇଗଲୁ ଏହା ଅଧା ଅଂଶ ହୋଇଯାଏ ତାହା ହେଉଛି ଏହି ସମସ୍ତ ପରିମାଣ ଯେପରିକି ଅଧା ଚତୁର୍ଥାଂଶ ଚାରି ସମାନ ଭାଗରୁ ଏକ ଅଂଶ ଯେଉଁ ଆଧାର ବସ୍ତୁଠାରୁ ନିଆଯାଇଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ପିଲାମାନେ ଏପରି ଏକ ଢାଞ୍ଚାକୁ ଦେଖନ୍ତି ଏହା ଏକ ଚତୁର୍ଥାଂଶ ବୋଲି କହନ୍ତି ଏହା ଏକ ଚତୁର୍ଥାଂଶ ହୋଇଯାଏ ଯେତେବେଳେ ଏଥିରୁ ନିଆଯାଏ ଏବଂ ଯେତେବେଳେ ଏହା ଏକ ଭିନ୍ନ ଢାଞ୍ଚାରେ ସଜ୍ଜିତ ହୁଏ ଏହି ଦୁଇଟି ଅଂଶ ଏହି ବସ୍ତୁର ଅଧା ହୋଇଯାଏ ଆମେ ଏହାକୁ ନେଉଛୁ ଏବଂ ଏହାକୁ ଗୋଟିଏ ପୂର୍ଣ୍ଣବସ୍ତୁ ଭାବରେ ନୁହେଁ ଏବଂ ଯେତେବେଳେ ଆମେ ଏହି ପୂର୍ଣ୍ଣବସ୍ତୁକୁ ସମାନ ଭାବରେ ଭାଗ କରିବା ଆମେ ଏହି ଅଧା ପାଇଥାଉ ଅନେକ ସମୟରେ ଏପରି ପରିସ୍ଥିତିରେ ପିଲାମାନେ ଏବଂ ଶିକ୍ଷକମାନେ ମଧ୍ୟ ଏକ ଦ୍ୱନ୍ଦ୍ୱରେ ପଡ଼ନ୍ତି ଏହା କିପରି ସମାନ ହୋଇପାରିବ ଗଣିତ ପ୍ରକ୍ରିୟାକୁ ଶୀଘ୍ର ବୁଝିବା ପାଇଁ ଆମକୁ ଏକ ଦକ୍ଷତା ବିକାଶ କରିବାକୁ ପଡ଼ିବ ଏବଂ ଜାଣିବା ଉଚିତ ଗଣିତରେ କେଉଁ ସୂତ୍ର ପ୍ରୟୋଗ କରି ଆମେ ସଠିକ୍ ପ୍ରସଙ୍ଗ କିମ୍ବା ସଠିକ୍ ଉତ୍ତର ବାଛିପାରିବା ତେଣୁ ଏକ ସଠିକ୍ ଉତ୍ତର ପାଇବା ପାଇଁ ଆମକୁ ଏହି ପଦକ୍ଷେପଗୁଡ଼ିକର କ୍ଷେତ୍ର ଗଣନା କରିବାକୁ ପଡ଼ିବ ତେଣୁ କଂକ୍ରିଟ୍ ପର୍ଯ୍ୟାୟରେ ଏହି ପଦ୍ଧତିଗୁଡ଼ିକ ବ୍ୟବହାର କରିବା ବେଳେ ଯେତେବେଳେ ଆମେ ଆକୃତିଗୁଡ଼ିକୁ ଆଧାର ଭାବରେ ରଖୁ এবং পিলা মানুষ ভগ্নাংশ ধারণা শিখাই থাকে যেতবে আমি এপরি বিভিন্ন আকৃতির ব্যবহার করু অধার ধারণা এবং কধা স্মান হয়ে পাহি এই চতুর্থাংশ সান চারিভাগের এক কমান ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ଯେତେବେଳେ ଭଗ୍ନାଂଶ ପଦ୍ଧତି ପାଇଁ ଆକୃତି ସହିତ ଶିକ୍ଷା ଦିଆଯାଏ ପିଲାମାନଙ୍କ ପାଇଁ ତାହା ଉପଯୋଗୀ ହେବ ଏବଂ ସେମାନେ ଏହାକୁ ଭଲ ଭାବରେ ବୁଝିପାରିବେ ସେହିଭଳି ଯେତେବେଳେ ଆମେ ଭଗ୍ନାଂଶଗୁଡ଼ିକର ଧାରଣାକୁ ଆଧାର ଭାବରେ ରଖିବା ଶିଖାଇଥାଉ ପିଲାମାନେ ଏହି ଧାରଣା ବିଷୟରେ ଏକ ସ୍ପଷ୍ଟ ବୁଝାମଣା ପାଇବେ